ମୁଁ ଶ୍ରୀ ବାସୁଦେବ ସାହୁ ମଧୁପୁର ହାଇସ୍କୁଲ କନିକାପଡ଼ାର 1999 ମସିହା ସମୟରେ ମୁଁ ବିଜ୍ଞାନ ଶିକ୍ଷକ ରୂପେ କାର୍ଯ୍ୟ କରୁଥିଲି। ଆଜି ସେ 1999 ମସିହାର ପିଲାମାନେ ଆଜି ତାଙ୍କର ବନ୍ଧୁ ମିଳନ ଉତ୍ସବ କରିଥିଲେ, ଯେଉଁଥିରେ ଆମକୁ ଅତିଥି ରୂପେ ଡାକିଥିଲେ। ଯେଉଁଥିପାଇଁ ମୁଁ ନିଜକୁ ବି ବହୁତ ଧନ୍ୟ ମନେ କରୁଛି। ସେମାନଙ୍କ ଦ୍ୱାରା ଯେଉଁ ସମ୍ମାନ ଆମକୁ ଦିଆଗଲା, ଏଠାରେ ଯେଉଁ ସମସ୍ତଙ୍କ ମେଳାରେ ମୁଁ ସମସ୍ତଙ୍କୁ ଦେଖିବାକୁ ପାଇଲି, ତେଣୁ ସେଥିପାଇଁ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଏବଂ ସବୁ ପିଲାମାନଙ୍କୁ ସମସ୍ତେ ବର୍ତ୍ତମାନ 50 ବର୍ଷ ତଳର 50 ବର୍ଷର ପିଲାମାନେ ହେଇଗଲାଣି ଆମର। ଆମେ ସାର୍ ଆମ ଛୁଆମାନଙ୍କର ବୟସ 50 ବର୍ଷ, ତେଣୁ ସେ ଅବସ୍ଥାରେ ଆମେ ତାଙ୍କୁ ଏବଂ ତାଙ୍କର ସମସ୍ତ ପିଲାମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରୁଛୁ ଏବଂ ଏହି ଅବସରରେ ସମସ୍ତେ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏହା ଏତିକି ମୋର କହିବାର ଅଛି। ମୁଁ ମମତା ପୃଷ୍ଟି, ମଧୁପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଏଠାରେ ଉପସ୍ଥିତ ଥିବା ସମସ୍ତ ଆମର এই ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଉପସ୍ଥିତ ଆମର ଶିକ୍ଷକ ଶିକ୍ଷୟିତ୍ରୀ ଓ ବନ୍ଧୁ ବାନ୍ଧବୀ ମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଆଉ ଆଜି ଆମେ ଏଠାରେ ଉପସ୍ଥିତ ହେଇଥିବାରୁ ବହୁତ ଖୁସି ଲାଗିଲା। ଆମେ ସମସ୍ତେ ବହୁତ ଦିନ ପରେ ଦୀର୍ଘ 30 ବର୍ଷ ପରେ ବନ୍ଧୁ ମିଳନ 36 ବର୍ଷ ପରେ ଆମେ ସମସ୍ତଙ୍କୁ ଭେଟିଲୁ। ଏ ହେଉଛି ଆମର ଭାଗ୍ୟ। ମୁଁ ସୁବ୍ରତ କୁମାର ମହାପାତ୍ର 1999 ମସିହା এই ବ୍ୟାଚ୍ର ମୋତେ ମୋର ବନ୍ଧୁମାନେ ସଭାପତି ଦାୟିତ୍ୱ ନ୍ୟସ୍ତ କରିଥିଲେ। ଆମେ ଭାବୁଥିଲେ ଏଇଟା ଦିବା ସ୍ୱପ୍ନ ହେଇଯିବ, ପ୍ରକୃତରେ ବହୁ ବାଧାବିଘ୍ନ ପରେ ଏହା ହେବ ବୋଲି ଆମେ ଭାବିନଥିଲୁ, କିନ୍ତୁ ତାହା ସଫଳ ହେଇଛି। ମୋର ସମସ୍ତ ବନ୍ଧୁ ଭଗିନୀଙ୍କର ସହଯୋଗରେ ମୋର ପୂଜ୍ୟ ଗୁରୁମାନଙ୍କର ଆଶୀଷ ଭିକ୍ଷା ପ୍ରାପ୍ତ କଲୁ। ଦୀର୍ଘ 36-37 ବର୍ଷ ପରେ ଆମେ ପୂଜ୍ୟ ଗୁରୁମାନଙ୍କ ଗହଣରେ ଆଜି ଆଶୀଷ ଭିକ୍ଷା ଗ୍ରହଣ କଲୁ ଏବଂ ମୋର ବନ୍ଧୁ ଭଗିନୀ ତାଙ୍କର ପରିବାର ବର୍ଗଙ୍କୁ ଧରି ସୁଦୂର ଅନେକ ଦୂରରୁ ଧାଇଁ ଆସିଛନ୍ତି। ନିଜ ନିଜର ବନ୍ଧୁମାନଙ୍କୁ ଦେଖିବେ ଏବଂ ପୂଜ୍ୟ ଗୁରୁମାନଙ୍କୁ ଦର୍ଶନ କରିବେ ଏବଂ ଦିବଙ୍ଗତ ଶିକ୍ଷକ ବୃନ୍ଦ, ଦିବଙ୍ଗତ ବନ୍ଧୁ ଭଗିନୀଙ୍କର ସ୍ମୃତିଚାରଣ କରିବେ। ଏହି ଉଦ୍ଦେଶ୍ୟରେ ଆଜି ସୁଦୂରରୁ ଧାଇଁ ଆସିଥିଲେ ତାଙ୍କର ପରିବାର ବର୍ଗଙ୍କୁ ଧରି। ଯାହା ହେଉ ଅନେକ ଖୁସି ଲାଗୁଛି, ଦୀର୍ଘ ଦିନ ପରେ ଏହି ମଧୁପୁର ଉଚ୍ଚ ବିଦ୍ୟାଳୟର 1999 ମସିହା ବ୍ୟାଚ୍ ଆଜି ବନ୍ଧୁ ମିଳନ ଉତ୍ସବ ସାକାର ହେଇଛି। ମୁଁ ଶ୍ରେୟ ଦେବି ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜ୍ୟୋତ୍ସ୍ନାରାଣୀ ଜେନା ମହୋଦୟଙ୍କୁ। ସେ ଅନୁମତି ପ୍ରଦାନ କରିଛନ୍ତି ବିଦ୍ୟାଳୟ ପରିସରରେ ବନ୍ଧୁ ମିଳନ ଉତ୍ସବ କାର୍ଯ୍ୟକ୍ରମ କରିବା ପାଇଁ। ଲିଲି ମହାପାତ୍ର 89 ବ୍ୟାଚ୍ ରେ ବହୁତ ଭଲ ଲାଗୁଛି। ପୁଣି ଏଇ ପୂର୍ବ ଦିନକୁ ଆମେ ଫେରି ଯାଉଛୁ, ମନେ ପଡୁଛି ପୁଣି ସେଇ ମଧୁର ଦିନ ସବୁ। ଯାହା ବି ହଉ ଏତେ ଦିନ ପରେ ଆମେ ଏକାଠି ହେଇଛୁ, ଏତେ ଦିନ ପରେ ଏକାଠି ହେଇଛୁ, ପୁରୁଣା ସ୍ମୃତି ସବୁ ମନେ ପଡୁଛି, ବହୁତ ଭଲ ଲାଗୁଛି। ଭଗବାନ କରନ୍ତୁ ଏମିତି ଆମ ଭିତରେ এই ବନ୍ଧୁତା ସବୁଦିନ ରହିଥାଉ, ସବୁଦିନ ମନ ଭିତରେ ଥାଆନ୍ତୁ ଆମ ସାଙ୍ଗ। ଆମ ସ୍କୁଲ ଦିନର ସମୟ ଆଉ କେବେ ତ ଫେରିବନି ଜୀବନରେ, ସବୁଦିନ ସେ ମଧୁର ସ୍ମୃତି ହେଇକି ଆମ ହୃଦୟରେ ରହିବ। ଯେ ପର୍ଯ୍ୟନ୍ତ ଆମେ ବଞ୍ଚିଛୁ ସେ ପର୍ଯ୍ୟନ୍ତ ଆମ ସ୍କୁଲ ଦିନ ଆମ ମନ ଭିତରେ ରହିଥିବ। ମୁଁ 89 ବ୍ୟାଚ୍ର मैट्रिक स्टूडेंट आज वेरी associated day कि जे आफ्टर 36 इयर्स आम बैच सब पिला पुआ और झील आम पूजी और गुरुमा सहित एकाठी हुई आम आज बैचमेट गेट टुगेदर आम समस्त एकाठी होगी आनंदित करूँ। आम के भाव नु 36 इयर्स पर समस्ते एकाठी हवा और दैट टू आम स्कूल माटी रे। तो यही स्कूल माटी रे आज आम 36 वर्ष पर समस्ते समस्त देखिकी जदिव किसी पिला को चिन्ह पारना, किसी सार मैंने स्टूडेंट मान भी चिन्ह पारना, किसी स्टूडेंट सार मान को चिन्ह कहीं सार मान को केवे भूली हुए माने इट वाज वेरी वंडरफुल एक्सपीरियंस। स्टिल आम मैंने एत कष्ट किए बहुत दूर दूरांत अच्छी किए दिल्ली आसी कि बरगढ़ आसी कि भुवनेश्वर आसी कि बहुत उपात अंचल आसी किए शाशुघर कि निज कर्मक्षेत्र धाई आसी गोटे किसी मुहूर्तर यो मिलन मिलन आम आम सार मान पाखर पाई आशीर्वाद नेलु एवं सबु बंधु एवं सब बंधु मान बंधुपत्नी एवं किसी बांधवी से स्वामी मैंने पिला छुआ मैंने समस्त एकत्रित एकाठी हुई बहुत निजको आनंद अनुभव कलु। से मु समस्त को सब गुरुजी गुरुमा को मोर प्रणाम जनाऊँगी
ଏବଂ ସବୁ ସାଙ୍ଗ ଏବଂ ଆଉ ଆମର ପ୍ରିୟ ପରିବାର ଯେଉଁମାନେ ନେଇକି ଆସନ୍ତି ସମସ୍ତଙ୍କୁ ଅଶେଷ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ